ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଯୋଜନାରେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରରେ ବିଜୁ କୁଡ଼ିଆ ଫଳକ ମାରିବା ବେଳେ ବିଜେପି ଯୁବମୋର୍ଚ୍ଚା କଲା ବିରୋଧ। ବିରୋଧ କରିବା ସହ ଫଳକକୁ ଭାଙ୍ଗି ପ୍ରତିବାଦ ଜଣାଇଛନ୍ତି ବିଜେପି ଯୁବମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା ସମସ୍ତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଫ୍ଲାଗସିପ୍ କାର୍ଯ୍ୟକ୍ରମର ପାଟବଣା କରିବାକୁ ଶାସକ ଦଳ ଓ ପ୍ରଶାସନ ଅଧିକାରୀ ଫଳକ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାର 5 ବର୍ଷ ତଳୁ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ରଙ୍ଗ ଲଗାଇ ଲିଭାଇ ବିଜୁ କୁଡ଼ିଆ ଫଳକ ଲଗାଉଥିବାରୁ ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରି ବିରୁ କୁଳେଇ ଏବଂ ତୁମୁଗୋଳା ଗାଁରେ ସମସ୍ତ ବିଜୁ କୁଡ଼ିଆ ଫଳକ ଭାଙ୍ଗିବା ସହିତ ଅନେକ ଫଳକରେ କଳା ରଙ୍ଗ ବଳି ଦେଇଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ହଡପକୁ ରୋକିବା ପାଇଁ ସଚେତନ କରାଯାଇଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହାକୁ ବିରୋଧ କରାଯିବ ବୋଲି ଯୁବମୋର୍ଚ୍ଚା ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଜି କଣିହାଁ ବ୍ଲକର ବିରୁ କୁଲେଇ ତୁମୁଗୁଳା ବିଭିନ୍ନ ପଞ୍ଚାୟତରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ଥାନରେ ବିଜୁ କୁଡ଼ିଆ ଫଳକ ମାରିବା ନେଇ ଫଳାବଳା ହୋଇଛି। କଣିହାଁ ବ୍ଲକର ବିଭିନ୍ନ ଗାଁରେ ବାରମ୍ବାର ମନା କଲା ପରେ ମଧ୍ୟ କଣିହାଁ ବ୍ଲକର ପ୍ରଶାସନ ଲୋକ ପଠାଇକି ପ୍ରଧାନମନ୍ତ୍ରୀ ଆବାସ ହୋଇଥିବା ଜାଗାରେ ବିଜୁ କୁଡ଼ିଆ ଫଳକ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି ଯେ 22 ମସିହା ଶେଷ ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଗୋଟିଏ ଲେଖାଏଁ ଛାତ ରହିବ, କିନ୍ତୁ କେନ୍ଦ୍ର ସରକାରଙ୍କ ଏ ଫ୍ଲାଗସିପ୍ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବା ନବୀନ ବାବୁ ବାଟବଣା କରୁଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। କଣିହାଁ ବ୍ଲକର ବା ପାଲଡ଼ା ନିର୍ବାଚନ ମଣ୍ଡଳୀର କୌଣସି ଜାଗାରେ ଏ କାର୍ଯ୍ୟକ୍ରମ କରିବାକୁ ଦେବୁ ନାହିଁ। ଏଥିପାଇଁ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଣିହାଁ ବ୍ଲକର ପବିତ୍ରନଗର ଜୋନ୍ରେ ବିରୋଧ କରାଯାଇଛି, ଜନସାଧାରଣଙ୍କୁ ସଚେତନ କରାଯାଇଛି, ଫଳକରେ କଳା ଲଗାଯାଇଛି। ଆଗାମୀ ଦିନରେ ଏଥିରୁ କ୍ଷାନ୍ତ ନ ରହିଲେ ତୀବ୍ର ବିରୋଧ କରାଯିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ। କଣିହାରୁ ଭଜମନ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି। ଆଜି ପବିତ୍ର ଗଣପର୍ବ ରଜ ପର୍ବ। ରଜ ପର୍ବର ସମସ୍ତ ମା ମାଉସୀ, ସମସ୍ତ ଭଉଣୀମାନେ, ସମସ୍ତ କୁନି କୁନି ଝିଅମାନଙ୍କର ଇଏ ପର୍ବ, ଏ ପବିତ୍ର ଧରଣୀର ପର୍ବ। ଆଜି ପବିତ୍ର ଧରଣୀ ରଜସ୍ୱଳା ହେଇଛି, ତେଣୁ ଏ ପର୍ବରେ ସମସ୍ତ ମା ମାଉସୀ, ସମସ୍ତ କୁନି କୁନି ଭଉଣୀମାନଙ୍କୁ ଆଜି ଏହାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବିଶ୍ୱ ଯେଉଁ ପରିସ୍ଥିତିରେ ଗତି କରୁଛି, ରାଷ୍ଟ୍ର ଯେଉଁ ପରିସ୍ଥିତିରେ ଗତି କରୁଛି, ରାଷ୍ଟ୍ରର ପ୍ରୀତି ରଖି ଏ ପର୍ବକୁ ପାଳନ କରନ୍ତୁ, ଏ ପର୍ବକୁ ଅତି ଆନନ୍ଦରେ ଉଲ୍ଲାସରେ ପାଳନ କରନ୍ତୁ। କିନ୍ତୁ ସରକାରଙ୍କର ଯେଉଁ ନିୟମ ତିଆରି କରିଛନ୍ତି ସରକାର, ତାକୁ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।